हाय फ्रेंड्स, जय जगन्नाथ। मु फोन थरे मो चैनल को आपण मान को स्वागत करछि। मु ओडिसा रो अपग्रेड थिली दिल्ली जाए फ्लाइट रे। दिल्ली रो हमर ट्रेन थिला हरिद्वार पई गुट राति। दिल्ली रो हरिद्वार गुट राति लागो जे तापर न सकाळे हरिद्वार रे पहुंचो जे। The trench below. Haven't I suffered enough to let you go? I were all that you I had you come. I'm right were all that you Haridwar ro gutte travel agency ro gaadi nei ki Kedarnath jatra ame start karlu. Haridwar ro Kedarnath 300 km pakha ki hobo। ସେଇଦିନ ତ ପହଞ୍ଚି ପାରିଲୁ ନାହିଁ କେଦାରନାଥରେ। ବିରି ବୋଲି ଗୋଟେ ଜାଗା ନାଇଟ୍ରେ ହୋଲ୍ଡ କଲୁ ସେଠି, ଆଉ ସେଇଠୁ ହିଁ ଥଣ୍ଡା ଆରମ୍ଭ ହୋଇଯାଇଥିଲା। ନେକ୍ସଟ ସକାଳୁ 4 ମର୍ଣ୍ଣିଂରୁ ଗାଡ଼ି ଚାଲିଲା ସୋନପ୍ରୟାଗ। ସୋନପ୍ରୟାଗରେ ଆମେ ପହଞ୍ଚିଥିଲୁ। ସୋନପ୍ରୟାଗରେ ପହଞ୍ଚି ସେଠୁ ଆମେ ଗଲୁ, ଗାଡ଼ି ସେଇଠି ରହିଲା। ସେଠୁ ଆମେ ଗୌରୀକୁଣ୍ଡ ଜାଗାକୁ ଗଲୁ 5 କିଲୋମିଟର। ସେଇଟା ଗଭର୍ଣ୍ଣମେଣ୍ଟର ତାଙ୍କର ଟ୍ରାଭେଲ ଥିଲା ଥିଲା ଗାଡ଼ି ଥିଲା। ସେମାନେ ଆମକୁ ସେଠି ନେଇକି ଗଲେ ଗୌରୀକୁଣ୍ଡ। ଆଉ ଗୌରୀକୁଣ୍ଡରୁ ହିଁ ଚାଲିବା ଷ୍ଟାର୍ଟ ହେଲା 16 କିଲୋମିଟର ପାଖାପାଖି। ଚାଲିଲୁ, ଆରମ୍ଭ ହେଲା ଚାଲିଲୁ। ବାଟରେ ଖିଆପିଆ ବି ହେଉଥାଏ, ଆଉ ବହୁତ କଷ୍ଟ, ଥଣ୍ଡା ଜାଗା ବହୁତ କଷ୍ଟ। ରାତି 8ଟାରେ କେଦାରନାଥରେ ଆମେ ପହଞ୍ଚିଲୁ। ସେଠି ଗଭର୍ଣ୍ଣମେଣ୍ଟ ଆର୍ମି କ୍ୟାମ୍ପରେ ରହିଲୁ। ପାହାଡ଼ ସାରା ବରଫ, ଏତେ ଥଣ୍ଡା ଯେ ମୋ ହାଲତ ବି ଖରାପ ହୋଇଗଲା। ମୁଁ ସେଠି ବି ଭିଡ଼ିଓ କରିପାରିଲି ନାହିଁ, ନେକ୍ସଟ ମର୍ଣ୍ଣିଂ ଗଲାବେଳକୁ ଚାଲି ଚାଲି ଯାଇଥିଲୁ ନା। ନେକ୍ସଟ ମର୍ଣ୍ଣିଂ ଗୋଟେ ଘୋଡ଼ା ନେଇକି ଆମେ 5ଟା ଘୋଡ଼ା ନେଇଥିଲୁ। 5ଟା ଘୋଡ଼ାରେ 5 ଜଣ ବସିକି ନେଇଥିଲୁ। ଘୋଡ଼ା 2000 ଟଙ୍କା ଲେଖା ରେଟ୍ ନେଇଥିଲା। ବସିକି ନେକ୍ସଟ ମର୍ଣ୍ଣିଂ ଆମେ ପୁଣି ଗୌରୀକୁଣ୍ଡ ଯାକେ 16 କିଲୋମିଟର ପୁଣି ରିଟର୍ନ ଆସିଲୁ। କେଦାରନାଥରେ ଲାଇନ୍ରେ ଠିଆ ହେଇ ଦର୍ଶନ କରିବାକୁ ପଡ଼ୁଛି, ଆଉ ଥଣ୍ଡା ଅତ୍ୟଧିକ। ମାର୍ଚ୍ଚ ଏପ୍ରିଲ ମେ ଯାତ୍ରା ପାଇଁ ଠିକ୍, କିନ୍ତୁ ମେରେ କବାଟ ଖୋଲା ହେଉଛି, ଭଗବାନଙ୍କର କବାଟ ଖୋଲା ହେଉଛି। ଆଉ ମୁଁ ଉତ୍ତରାଖଣ୍ଡର 4 ଧାମ ଆକ୍ଚୁଆଲି ଟୁର୍ରେ କ୍ଲିୟର କରିପାରିନି। ଭଗବାନଙ୍କ ଦୟା ଯଦି ହୁଏ ନେକ୍ସଟ ପ୍ଲାନ୍ରେ ମୁଁ 4 ଧାମ ଟୋଟାଲ କ୍ଲିୟର କରିବି। ସେଇଥିପାଇଁ ମୁଁ ଉତ୍ତରାଖଣ୍ଡ ଯାତ୍ରାର ଟ୍ୟାଗ୍ ଦେଇଛି, କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ। ଗଙ୍ଗୋତ୍ରୀ ଆଉ ଯମୁନୋତ୍ରୀ ଏଇ ଦୁଇଟା ମୋର ହୋଇନି, ଆଉ ସବୁ ଟୋଟାଲ ହୋଇଯାଇଥିଲା। ଆଉ ବଦ୍ରିନାଥରେ ମୁଁ ଭିଡ଼ିଓ ସୁଟିଂ କରିପାରିନଥିଲି। ସେଠୁ ଆମେ ବଦ୍ରିନାଥ ଗଲୁ, 200 କିଲୋମିଟର ହେବ। ବଦ୍ରିନାଥରୁ ରିଟର୍ନ କଲାବେଳକୁ ରିଟର୍ନ ଆସିଲୁ ଲଜ୍କୁ। ଲଜ୍ରେ ଫ୍ରେଶ୍ ହେଇକିନି ତା ନେକ୍ସଟ ଦିନ ଗଲୁ ଡେରାଡୁନ। ଡେରାଡୁନ ଗଲୁ ଗୋଟେ କେମ୍ପ୍ଟି ଫଲ, କେମ୍ପ୍ଟି ଫଲ ଗୋଟେ ଝରଣା ଟାଇପ୍ର, ଏଇଟା ଏନ୍ଜୟ ପ୍ଲେସ୍। କେମିତି ଭଲ, ଆମେ ଋଷିକେଶ ବି ଯାଇଥିଲୁ। ଋଷିକେଶର ଭିଡ଼ିଓ ମୁଁ ଏଠାରେ ଛାଡ଼ିନି, କାରଣ ଋଷିକେଶର ଭିଡ଼ିଓ ମୁଁ ଠିକ୍ରେ ସେଠି କରିନଥିଲି, ତ ମୁଁ ହେଇନି। ମୋର ନେକ୍ସଟ ଭିଡ଼ିଓରେ ମୁଁ ଋଷିକେଶର ଗୋଟେ ସେପାରେଟ୍ ବ୍ଲଗ୍ କରିବି, ଗଙ୍ଗୋତ୍ରୀର ସେପାରେଟ୍ ବ୍ଲଗ୍ କରିବି, ଯମୁନୋତ୍ରୀର ସେପାରେଟ୍ ବ୍ଲଗ୍ କରିବି, ଆଉ କେଦାରନାଥ ମଧ୍ୟ ସେପାରେଟ୍, ବଦ୍ରିନାଥର ମଧ୍ୟ ସେପାରେଟ୍ ହେବ। ତ ସେଠୁ ରିଟର୍ନ ଆସିକି ଆମେ ହରିଦ୍ୱାରର ହରପେଡ଼ି, ହରପେଡ଼ି ଯାହାକି ଗଙ୍ଗା ନଦୀ କୂଳରେ ଡେଲି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ସେଠି ମାନେ ଗଙ୍ଗାକୁ ଆଳତି କରନ୍ତି, ଆଳତି ଦିଅନ୍ତି। ଆଉ ରୁମ ଟାଙ୍କୁରୁ ଯିବ, ପରିବେଶ ରୁମ ଟାଙ୍କୁରୁ ଯିବ ଦେଖିଲେ। ହରିଦ୍ୱାରରେ ବହୁତ ଜାଗା ଅଛି, ଚଣ୍ଡୀଦେବୀ, ମନସା ଦେବୀ ବହୁତ ଅଛି। ରୂପୱେରେ ସେସବୁ ପାହାଡ଼ ଉପରେ ସବୁ ମନ୍ଦିର, ରୂପୱେରେ ବି ଆମେ ଏନ୍ଜୟ କଲୁ। ତ ସେଇ ଭିଡ଼ିଓ ଗୁଡ଼ାକ ମୁଁ ଏଠାରେ ପକେଇନି, ନେକ୍ସଟ ଭିଡ଼ିଓରେ ହେବ, ଦେଖିବେ। ଇଏ ହେଉଛି ଗଙ୍ଗା ନଦୀ କୂଳ। ଆମେ 2-3ଟା ବେଳକୁ ପହଞ୍ଚିଥିଲୁ। ଯେତିକି ସନ୍ଧ୍ୟା ହେଇ ଆସିବ ସେତିକି ଲୋକମାନଙ୍କର ଭିଡ଼ ବଢ଼ି ବଢ଼ି ଚାଲିବ।
ଏତେ ଲୋକ ପ୍ରତ୍ୟେକ ଦିନ ଗଙ୍ଗା ନଦୀ କୂଳରେ ହରପେଡ଼ି ଏ ଯେଉଁ ଜାଗା ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ଗଙ୍ଗାଙ୍କୁ ଆଳତୀ ଦେବା ପାଇଁ ବୋଲି ଆସୁଛନ୍ତି ଆଉ ଗଙ୍ଗା ଆଳତୀ ବି ଦେଖିବେ ରୋମ ଡାଙ୍ଗୁରେ ଯେଉଁ ବହୁତ ଭଲ ଜାଗା ସନ୍ଧ୍ୟା ହେଇଆସିଲା ମୁଁ ବି ଟିକିଏ ଗଙ୍ଗାକୁ ବି ଆଳତୀ ଦେଇଦେଲି ମା ଗଙ୍ଗାକୁ ଆଉ ଥରେ କେତେବେଳେ ଚାନ୍ସ ମିଳେ ନ ମିଳେ ସେଥିପାଇଁ ଦେଖନ୍ତୁ ଇଏ ହେଉଛି ଗଙ୍ଗା ଆଳତୀ କେତେ ଲୋକ ପ୍ରତ୍ୟେକ ଦିନର ମା ଗଙ୍ଗାଙ୍କର ଆଳତୀ ପ୍ରତ୍ୟେକ ଦିନ ଇଏ ହିନ୍ଦୁ ନୁହେଁ ଯେ ଗୋଟେ ଦିନର ପ୍ରୋଗ୍ରାମ ସବୁଦିନ ଏମିତି ହିଁ ଚାଲିଥାଏ ମା ଗଙ୍ଗାଙ୍କର ଆଳତୀ ହରିଦ୍ୱାରରେ ଲୋକାଲ ଭ୍ୟୁ ସବୁ ସାରିକି ତାପରେ ଆମେ ରିଟର୍ନ ଆସିଲୁ ଆଉ ମୋର ଗଙ୍ଗା ମା ତାଙ୍କୁ ଏତିକି ବି ମୁଁ ଜଣାଇଲି ଯେ ମୋର ଭିୱର୍ସ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କ ଭଲରେ ରଖନ୍ତୁ ଏତିକି କହି ମୁଁ ରହିଲି ଆଉ ଭିଡ଼ିଓ କେମିତି ଲାଗିଲା ସବସ୍କ୍ରାଇବ ନିହାତି କରିବେ।